ଗେଲ କର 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 କହୁଛି ନା ନା ମୁଁ ଚୁଟିରେ ଲାଗିବି ଦେଖନ୍ତୁ ସେ ଗେଲ କରୁନାହାନ୍ତି ସେଥିପାଇଁ ମୁଁ ଚୁଟି ଖରାପ କରିଥିଲି ଆଉ ଦେଖନ୍ତୁ ସବୁବେଳେ ଚୁଟି ପିନ୍ଧୁଛନ୍ତି ଆଉ ମତେ ମତେ ସବୁବେଳେ ଆମ୍ପୁଡ଼ି ଦଉଛନ୍ତି ଆଉ ଏଠି ନଖଇର ଏଟେ କୋଦା କୋଦା ରଖିଛନ୍ତି ଆଉ ଦେଖିଲ କେମିତି ମୁହଁ କରୁଛନ୍ତି ଖାଲି ସୁନା ଦେଖିଲ ଖାଲି ସୁନା ପିନ୍ଧୁଛନ୍ତି ଖାଲି ସୁନା ପିନ୍ଧୁଛନ୍ତି ତୁ ବଡ଼ ହେଲେ ମୋ ପାଇଁ ସୁନା କରିଦେବୁଟି? ନା ମତେ କାହିଁ ସୁନା ପିନ୍ଧୁନ ତୋର ବା ତୁ ଏବେ କୁନି ଛୁଆ ତୋଠୁ ନେଇଯିବେ ସମସ୍ତେ। ଗାଇଜ୍ ଆପଣ ବି ନିଜ ମା ବାପାଙ୍କର ଯେ ଏମିତି ସୁନା ପିନ୍ଧନ୍ତୁ କିଛି ଚୋର ଆସିବେ ଚୋର ଚୋର ଆସିବେନି ବା ମିଛରେ ଚୋର ଲାଗିବ। ଇରେ ଗେଲ କରୁନ ଏତେ କଥା ଛାଡ ଗେଲ କର ଗେଲ Amazing! Bye.